ଏବେ ତ ପୋଟଳର ସିଜିନ୍ ଆସିଗଲାଣି। ଆଜି ଆମେ ସେ ପୋଟଳକୁ ନେଇ ଗୋଟେ ପୋଟଳ ତରକାରୀ ବନେଇବା। ଯେଉଁ ପୋଟଳ ତରକାରୀରେ କି ଆମକୁ କାଜୁ, କ୍ରିମ୍, ଚାରୁମଗଜ କିଛି ବି ଦରକାର ନାହିଁ। କେବଳ ଆମ ଘରେ ଥିବା ମସଲାକୁ ନେଇ ଆମେ ଆଜି ବନେଇବା এই ପୋଟଳର ରେସିପିଟି। এই ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏଇଠି ପୋଟଳ ଆଳୁର ତରକାରୀ ବନେଇବା ପାଇଁ ମୁଁ ଏଇଠି କିଛି ପୋଟଳ ନେଇଛି। ପୋଟଳକୁ ଏମିତି ତେଡ଼ଛା କରି କାଟି ନେଇଛି। କିଛି ଆଳୁ ନେଇଛି, ଆଳୁକୁ ବି ଏମିତି କାଟି ନେଇଛି। ଏଇଠି ମୁଁ ନେଇଛି କିଛି କଟା ପିଆଜ, ଗୋଟେ ବଡ଼ ଟମାଟୋ, ତା ସହିତ କିଛି ଅଦା ରସୁଣର ପେଷ୍ଟ। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସାଇବା, କିଛି ତେଲ ଦେଇଦେବା। ତେଲକୁ ଟିକେ ଗରମ କରିନେବା। ଏଇଠି ଆମର ତେଲଟା ଗରମ ହେଇଯାଇଛି। ଏବେ ଆମେ ପୋଟଳ ଦେଇଦେବା। ପୋଟଳକୁ ଆମେ କିଛି ସମୟ ଭାଜି ନେବା। ପୋଟଳ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆଳୁ ଆଡ଼୍ କରିନେବା। ଏବେ ଆଳୁ ପୋଟଳକୁ ଆମେ ଭଲ ଭାବରେ ଭାଜି ନେବା। ଏଇଠି ତରକାରୀରେ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ୟୁଜ୍ କରୁଛି। এই ଭାଜିଲା ଟାଇମ୍ରେ ଟିକେ ହଳଦୀ ଗୁଣ୍ଡ ୟୁଜ୍ କଲେ ତରକାରୀର କଲର୍ଟା ଭଲ ଆସିବ। ଏଇଠି ଦେଖିପାରୁଥିବେ ଆମ ପୋଟଳ ଆଳୁ ଭାଜି ହେଇଯାଇଛି। ବାସ୍ ଏତିକି ଭାଜିବା, ଆଉ ଅଧିକ ଭାଜିବାନି। ଏବେ ଆମେ ୟାକୁ କାଢ଼ି ନେବା। ଏଠି ମୁଁ ହଳଦୀ ଦେଇକରି ପୋଟଳଟାକୁ ଟିକେ ଭାଜିଥିଲି, ସେଥିପାଇଁ ତଳୁ ଟିକେ ଲାଗିଲା ପରିକା ହେଇଛି। ଏବେ ସେଇ ସେମ୍ କଡ଼େଇରେ ଆମେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। এই ପିଆଜଟା ଭାଜିଲା ସମୟରେ ଆମେ କିଛି ଲୁଣ ଆଡ଼୍ କରିନେବା। ଯେତିକି ଲୁଣ ଆମ ତରକାରୀରେ ଆବଶ୍ୟକ ସେତିକି ଲୁଣ ଆମେ এই ପିଆଜ ଭଜାରେ ଦେଇଦେବା। ପିଆଜ ଭଜାରେ ତେଲ ଯେଉଁ ଲୁଣଟା ଦେଇଦେଲେ ପିଆଜଟା ଜଲ୍ଦି ନରମ ହେଇଯିବ ଆଉ ଭାଜି ବି ହେଇଯିବ। ଏଇଠି ଆମର ପିଆଜଟା ଭାଜି ହେଇଗଲାଣି। ବାସ୍ ଏତିକି ଭାଜି ଆମେ ଅଦା ରସୁଣର ପେଷ୍ଟ ଦେବା। ବେଶୀ ଭାଜିବାନି ଆମେ। এই ଅଦା ରସୁଣର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଆମେ ଏଟାକୁ କଷି ନେବା। ଏଇଠି ଆମେ କିଛି ଶୁଖା ମସଲା ଆଡ଼୍ କରିବା, ଯେମିତିକି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ୟାକୁ ମସଲା ସହିତ ମିଶାଇ ନେବା। ଏଠି ଆମେ କଟା ଟମାଟୋଟା ଦେଇଦେବା। ଟମାଟୋକୁ ବି ମସଲା ସହିତ ଭଲ ଭାବରେ କଷି ନେବା। ଯଦି ପାଣିର ଦରକାର ପଡ଼ୁଥିବ ତାହେଲେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ କଷିବା। ଏବେ ଆମେ ପୋଟଳ ଆଳୁ ଦେଇଦେବା। এই ପୋଟଳ ଆଳୁକୁ ମସଲା ସହିତ କିଛି ସମୟ କଷି ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରୁଛି। এই ଚିକେନ୍ ମସଲା ଜାଗାରେ ଆପଣ ମଟନ୍ ମସଲା, ଗରମ ମସଲା ଯାହା ବି ୟୁଜ୍ କରିପାରିବେ। ଏଇଠି ଆମର ଆଳୁଟା ଭଲ ଭାବରେ ସିଝି ନାହିଁ, ସେଥିପାଇଁ ଆମେ ଟିକେ ଅଧିକା ସମୟ କଷିବାକୁ, ଟିକେ ଟିକେ ପାଣି ଆଡ଼୍ କରି ଆମେ ଏଇଟାକୁ କଷିବା। ପାଣି ନଦେଲେ ତଳୁ ଲାଗିଯିବ। ମଝିରେ ମଝିରେ ଆମେ ଏମିତି ଟିକେ କଭର୍ କରି ନେଉଥିବା। ଏଇଠି ଦେଖିପାରୁଥିବେ ଆମ ମସଲାଟା ପୁରା କଷି ହେଇଗଲାଣି, ଆଳୁ ବି ଅଧା ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା।
ପାଣିଟା ଆମକୁ ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣିଟା ଦେବେ। ଏବେ ୟାକୁ କଭର କରି ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖିପାରୁଥିବେ ଆମ ତରକାରୀଟା ହେଇଗଲାଣି। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଇ ଯେଉଁ ମସଲାଟା ମୁଁ କରିଛି ଏଇଟା କେବଳ ଡାଲଚିନି ଆଉ ଗୁଜୁରାତିର ଛେଚାଟା ଦେଉଛି। ବାସ୍ ଏଥିରେ କିଛି ଅଲଗା ମସଲା ନ ଦେଇ ଡାଲଚିନି ଆଉ ଗୁଜୁରାତିର ଛେଚାଟା ଦେଲେ ତରକାରୀଟା ଭଲ ଲାଗିଥାଏ। ଏଇଠି ଦେଖିପାରୁଥିବେ ଆମ ତରକାରୀଟା ପୁରା ବନି ରେଡ଼ି ହେଇଯାଇଛି। ଏବେ ଗରମ ଗରମ ସର୍ଭ କରିବା।